ଆଦିବାସୀ କୋରାପୁଟ ଜିଲ୍ଲାର କଳା ଏବଂ ସଂସ୍କୃତିକୁ ବଜାୟ ରଖିଛନ୍ତି ଧନ ହରିଜନ। 82 ବର୍ଷ ବୟସରେ ମଧ୍ୟ କଳା ସଂସ୍କୃତି ପ୍ରତି ତାଙ୍କର ଏପରି ରୁଚି ରହିଛି ଯେ ଡୁମଡୁମା ବଜାଇ ଆଜି ବି ଲୋକମାନଙ୍କୁ ନିଜର କଳା ଏବଂ ଭାସ୍କର୍ଯ୍ୟରେ ହଜାଇ ଦେଉଛନ୍ତି ଏବଂ ନିଜେ ଏପରି ଭାବରେ ସଙ୍ଗୀତକୁ ନିଜର ପେଶା ଭାବରେ ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ଧନ ହରିଜନ, ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। କେମିତି କ'ଣ ଆକୁ ତିଆରି କରୁଛନ୍ତି, କେମିତି ବାଜି କେମିତି ବାଜା ବଜାଉଛନ୍ତି, ଲୋକ କେମିତି ଶୁଣିବାକୁ ଆକୃଷ୍ଟ ହେଉଛନ୍ତି? ଏଟା କି କହିବାର ବୋଲେ, ଏଇଟା ଲାଉଟା, ଲାଉଟା ତାପରେ ଗଇଁଠାଲ, ତାପରେ ଆହୁରି ଇଟା ଖୁଟି ମାନେ ମରା ହେଲା ନା କି, ଇଟା ବଉଁଶ, ବଉଁଶକେ ଝିକି କରି ଗଦାଇ କରି ଏ ଭିତରକୁ ଲଗାଇଛି। ଆହୁରି ଏଠି ଢିକରା କାତି ଅଛି, ଆହୁରି ଏଠି ଇଟା ଇଟା ଲକ୍ଟି ମୁମତିଟା, ଏତିକି କରିକିରି ଏ ମୋଟରସାଇକେଲ ତାରଟା ପକାଇଛି, ତାପରେ ଏ ଉପରେ ଯୋଡ଼େ ଖୁଟିଆ ଲଗାଇଛି, ଏତିକି ହେଲା ପାଇଁ ଏ ବଜା ଗୋଟେ ହେଲା। କେତେ ବର୍ଷ ଧରି ଗୀତ ଏମିତି ଗାଉଛନ୍ତି, ଆକୁ ଆମ କୋରାପୁଟ ଜିଲ୍ଲାରେ କ'ଣ ନାଁ ଦେଇଛନ୍ତି, ଲୋକ ଆକୁ କେମିତି ଜାଣୁଛନ୍ତି? ଆମର ଆଦିବାସୀ ଲୋକ କହିବେ ଆକୁ ଡୁମଡୁମା ବୋଲିକିରି, ଆର୍ କେତେ ଲୋକ ଅଛି ତାଙ୍କେ କହିଲେନି ଚନ୍ଦ୍ରା ବୋଲିକିରି। କେତେ ବର୍ଷ ହେଲାଣି ଆପଣ ଏମିତି ଗୀତ ବୋଲୁଛନ୍ତି? ମୁଇଁ ଆଶା ଯା ହେଇକିରି ମୁଇଁ 50 ବର୍ଷ ତ ହେଲାନି। କେତେ ବର୍ଷ ମାନେ କେବେଠୁ ଏମିତି ବାଜା ବଜାଉଛନ୍ତି? ମୁଇଁ 50 ବର୍ଷ ହେଲା ଆକୁ ଧରିକିରି। ଆମ ପାଇଁ ଗୋଟେ ଭଲ ଗୀତ ଟିକେ ଶୁଣେଇବେ ଆମ ଦର୍ଶକ ବନ୍ଧୁକୁ? ଭଲ ଗୀତ ଗୋଟେ ପଲାଦ ବୋଲିଲା ମାନେ ହଇ ବାବୁ ଶିରନ, ପଲାଦ ବୋଲିଲା ଏବେ ହଇ ବାବୁ ଶିରନ, ହରିନାମ ପଦ ବୋଲେ କେବେ ନ ଛାଡ଼ିବି, ହରିନାମ ଛାଡ଼ିଲେ ହୋ ନର୍କରେ ଭବିବି, ସିଂହାସନ ଲଡ଼ା ନାହିଁ ତମରି ଭୁବନେ, ରାଜଭବନ ଲଡ଼ା ନାହିଁ ତମର ନରରେ, ହିରଣ ବୋଲିଲା ଏବେ ହୋଇ ବାବୁ ପଲାଦ, ହିରଣ ବୋଲ ଇମାନେ ହୋଇ ବାବୁ ପଲାଦ, ହରିଙ୍କର ନାମ ବୋଲେ ପିତାର ବୈରି, ହରିଙ୍କର ନାମ ବୋଲେ ପିତାର ବୈରି, ହରି ନାମ ଛାଡ଼ ବାବୁ ଶିବ ନାମ ଗଣ୍ଠ, ହରି ନାମ ଛାଡ଼ ବାବୁ ଶିବ ନାମ ଗଣ୍ଠ। ଶହୀଦ ଲକ୍ଷ୍ମଣ ନାୟକ ଆମ ମାଟିର ପିଲା ଯିଏକି ଶହୀଦ ହେଇଯାଇଛନ୍ତି, ତାଙ୍କ ବିଷୟରେ କ'ଣ ଗୀତ ଜାଣିଛନ୍ତି ଟିକେ ବୋଲିକି ଶୁଣନ୍ତୁ। ଲକ୍ଷ୍ମଣ ନାୟକ ତେତଲି ଗୁମାର ଲକ୍ଷଣ ନାୟକ, ମହାବଳୀ ଯାର ଥିଲା ବାବୁ ମହାପାରିବାର ଥିଲା, କଂଗ୍ରେସ ସରକାର ଆଣିଲାର ବେଳେ ମହାବଳୀ ଯୁଦ୍ଧ କଲା, ମହାବଳୀ ଯୁଦ୍ଧ ହେଲା, ମାତଲି ଗ୍ରାମର ଥାନା ଭିତରେ ତେବେ ରଦିର ବହଲି ଗଲା, ରଦିର ବହଲି ଗଲା, ଏଇ ଭାରତର ଲାଗି ବୋଲି ମାନେ କେତେ ଲୋକ ପ୍ରାଣ ଗଲା, ଏଇ ଭାରତର ଲାଗି ବୋଲି ହରି କେତେ ଲୋକ ପ୍ରାଣ ଗଲା, ଲକ୍ଷ୍ମଣ ନାୟକ ତାଇଁରେ ଛିଡ଼ା ଉଠିଲା, ନଲିଘୁଲି ନ ପାଇଲା ତେବେ କାତି ଖଣ୍ଡା ନ ପାଇଲା, କେମିତି କରିଲେ ମରିବ ବୋଲି ବ୍ରିଟିଶ ସରକାର, ବାବୁ ବାବୁ ବୋଲେ ଯେ ଲକ୍ଷ୍ମଣ ନାୟକ, ବାବୁ ବାବୁ ବୋଲେ ଲକ୍ଷ୍ମଣ ନାୟକ, ସାହେବ ଆଡ଼ର ହାମକେ ଦେଇଛି ତୋକେ ଲାତିବାର ପାଇଁ, ତୋକେ ମାରିବାର ପାଇଁ,
बाबू बाबू बोले लखनो नहीं को साहेब आदर हमके देती तोके मारी बार पाई लखनो नहीं को तोके लाती बार पाई यही हाते हाते मारा बोली करी हाथ मन देखाइला हाथ मन देखाइला यही छाती लेगे मारा बोली करी छाती मन देखाइला। निश्चित भाव में सुंदर डुमडुमा मध्यम शहीद लक्ष्मण नायक गीतवाणी समस्त को शुणाऊँच जिते जुववर्ग आसुच्चे आसुच्च आप शुणी ये सब कौन कहते खुशी हो गीत शुणिले आगे तो मुई घर घर दाण दाण बुलिकी ये गीत नाटक करूल नी आज के बर्षे षाठी दिन है महाप्रभु गुप्तचर में गली जा नाटक करती जा गीत गायती मैंने भल भाव शुणिले आहरी चार ना डाबु आहरी आम आदिवासी लोक तो चाउल चूला मन देवे मोर खुशी ना आम शुणा लोक को टे खुश लगे मुझे तो कौच मत तो आल गाइली बोल कर मो जीवन में भावी से खुशी भावे तो जो रामायण गीत आमको किसी समय पूर्व शुणुले शुणे रामचंद्र बोल ये सुन गुरुदेव रामचंद्र बोलिला हो सुन गुरुदेव जीव जंतु मारे ना कोटि पाप मन जीव जंतु मारे दे कोटि पाप मन बालमुखी बोलिला कि अयोध्यार राम बालमुखी बोलिला कि अयोध्यार राम तुमर आदेश देले मारिब लखन तुमर आदेश देले मारिब लखन रामचंद्र बोल ये धीरे चलीगला लखन जगरे जाई झोट तिमिलीला लखन जगरे जाई झोट तिमिलीला से असुरी को ये मारिबु कि वीर से असुरी को ये मारिबु कि वीर लखन बोलिला माने भाई रामचंद्र लखन बोल ये भाई रामचंद्र विष जंतु मारे दे किसी पाप नाई से असुरी को तुम्हें मारुनी बोल विष जंतु मारे का किसी पाप नाई से असुरी को ये मारुनी बोल सुनिला का रामचंद्र कर विचार कहीं अति गुरुदेव से असुर सुनिला का रामचंद्र कर विचार कहीं अति गुरुदेव ଇତିହାସ ପୃଷ୍ଠାରୁ ସଂସ୍କୃତ ପୃଷ୍ଠା ପର୍ଯ୍ୟନ୍ତ ଏହି ସମସ୍ତ ପୃଷ୍ଠା ଏବେ ଲୋକବାଣୀଙ୍କୁ ଶୁଣାଉଛନ୍ତି ଏହି ବାଦ୍ୟଯନ୍ତ୍ର ମାଧ୍ୟମରେ ଏବଂ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି ୟୁଥ୍ ମାସ୍ମାନେ ଏବଂ ଏଠାକୁ ଆସି ଏହି ଡୁବଡୁବା ମାଧ୍ୟମରେ ଲୋକମାନେ ଅନେକ କିଛି ଶିଖିବା ସହିତ ଏହି ସଂସ୍କୃତି ଏବଂ ପରମ୍ପରାକୁ କିପରି ଜାବଳି ରଖିବା ତାକୁ ମଧ୍ୟ ନେଇ ଏବେ ପ୍ରୟାସ ମଧ୍ୟ ଜୋର ଧରିଛି। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।